ହବ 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 ଏଇ ହଉଛି ବଟମର ଜମା ଖାସ ମତେ ସୋଧୁଛି ଲୁନା ମାରି ଦଉଛି କିଛି ଟେନସନ ନାହିଁ ମୁଁ କିଛି ହାତରେ କରେନି ଦୂରେ ଆସି ଗୀତ ବି ବନ୍ଦ ହେଇଯାଇଛି ଗୁପଚୁପ ବାଲା ସେଇଠି ଅଛନ୍ତି ଦେଖନ୍ତୁ ଗୁପଚୁପ ବାଲା ବସୁଛନ୍ତି ଗୁପଚୁପ ଖାଇପାରିବେ ଆମେ ସମସ୍ତେ ଅନେଇ ଦିଏ ପଟେ କାଠ ବାଡ଼ ତ ଲଗା ଲଗି ଟିକେ କର ମୁଁ କାଠ ମାନେ ଏଠି କାମ କରୁଛନ୍ତି ଲୁନା ବହୁତ ରାଗି ଯାଇଛି ଚିକେନ ଏଗାରେ କଷା ହେଇନି ଭାତ ହେଇଯାଇଛି ଲୁସନା ୱିକ୍ରି ଅଛି ହେଲା କିଛି ଖରାପ ଭାବିବେନି ଟିକେ ରୁହ ମୋ ଫୋନ୍ ଆସିଯାଇଛି ଗୀତ ବି ବାଜିବ ଏଇକା ହ୍ୟାଲୋ ଆସୁଛୁ ହଁ କୋଉଠି ହଁ ତ ଫୋନ୍ କାଟେ ଆସିନି ତ କାହିଁକି ଲାଗିଯାଇଛି ଏଇକା ସାଙ୍ଗମାନେ ଭିଡ଼ିଓ ବନା ଚାଲିବ ଚାଲ ସମସ୍ତେ ଯିବା ଆମ ପୁଅ ପିଲା ସାଙ୍ଗ ଅଛନ୍ତି ଏଠି ଝିଅ ପିଲା ବି ସାଙ୍ଗ ଅଛନ୍ତି ସବୁ ଦେଖିବା ଆମ ବ୍ୟାଚ୍ର ସବୁ ପିଲା ଅଛନ୍ତି ହାଇ କରିଦେବି ସମସ୍ତେ ପରମିନ ସମସ୍ତେ ଏଇଠି ଆମ ବ୍ୟାଚ୍ର ସମସ୍ତେ ଅଛନ୍ତି ଚାଲ ଟିକେ କ'ଣ ସିଆଡ଼ରେ ଅଛନ୍ତି ହାଇ ଅଛନ୍ତି ହାଇ କରିଦିଏ ଟିକେ କାମିନା ହାଇ କରିଦିଏ ଆଉ ସେମାନେ କୁଆଡ଼େ ପଳେଇଲେ ବର୍ଷା ମିତା ପାଖରେ ଯିବା ଚାଲ ଆମେ ସମସ୍ତେ ସେମାନେ ସେପଟେ ଅଛନ୍ତି ବର୍ଷା ଏପଟେ ଅଛନ୍ତି ଦେଖ ବର୍ଷା ଏଇଠି ଅଛି ମିତା ସମସ୍ତେ ଦେଖିଦେଲେ ଆହୁରି ସମସ୍ତେ ଅଛନ୍ତି ଆମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇବି ଚାଲ ସବୁ ଏପଟେ ବସୁଛନ୍ତି ସବୁ ଯାଇଛନ୍ତି ଥଣ୍ଡା ପିଇବାକୁ କୋଲ୍ଡ ଡ୍ରିଙ୍କ ପିଇବାକୁ ଆସିଲେ ବି ଭିଡ଼ିଓ କରିବା ଚାଲ ଏଇଠି ମୋ ସାଙ୍ଗ ଆସୁଛି ଦେଖନ୍ତୁ ଏପଟେ ଦେବା ଆସୁଛି ସମର ଆସୁଛି ତାଙ୍କ ସହିତ ବି କଥା ହେଇଯିବା ଚାଲନ୍ତୁ ଦେଖିବା ସମର ଏଇଠି ଅଛି ମୋ ସାଙ୍ଗ ଦେବାଟା ଲାଜ ହେଇଯାଉଛି ଥାଏ ସାଙ୍ଗମାନେ ଇଏ ହେଲା ଦେବା ନା ସମର ଏଇଠି କେତେ ଡେଙ୍ଗା ହେଇଗଲାଣି ମୋଠୁ ଲାଙ୍ଗୁଏଜ ଠିକ୍ କର ହେଲା ଠିକ୍ ଅଛି ପୁରା ଟେନସନରେ ରୋଷେଇ କରୁଛନ୍ତି ସମସ୍ତେ ବେଶୀ ହେଲା ଲୁନା କରୁଛି ରାକେଶ କରୁଛନ୍ତି ତାଙ୍କ ମୁଣ୍ଡ କିଛି କାମ କରୁନି ମୁଁ କିନ୍ତୁ ତାଙ୍କୁ କିଛି ହେଲ୍ପ କରୁନି ରାଗୁଥିବେ ମୁଁ ସେ କିଛି ଖର୍ଚ୍ଚ ଜାଣିନି ଗୁପଚୁପ କିଛି ସରିନି ଆମର ରୋଷେଇ ପାଖରେ ଯିବା ଚାଲ ରାକେଶ ତା ମୁଣ୍ଡ କିଣା ହେଇଯାଇଛି ମୋତେ ସୋଧୁଛି ରାକେଶ ବର୍ଷା ଏଇଠି ରୋଷେଇ କରୁଛନ୍ତି ମିନତି ରୋଷେଇ କରୁଛନ୍ତି ଦୁଇ ଜଣ ଯାକ ଦେଖନ୍ତୁ लग रहा है आंखें तो लग रही है शराब चिकन को आइছে ଆମର ଚିକେନ ରାକେଶ ମୁଣ୍ଡ କାମ କରୁନି କିଛି ଏଠି ମୁଣ୍ଡ ଲାଡୁ ଆଇଛି ରୋଷେଇ ଖଟା ବନା ଚାଲିଛି ଆମର ଏଇଟା ଫାଙ୍କା ଅଛି ଆದ್ರೆ ଚିକେନ ରୋଷେଇ ହେବ ଖଟା ବନା ହେଉଛି ଏ ଲାଗିଗଲା चिकेन तेल पड़ जाए सरिष तेल लंका पड़ा जीरा पड़ जाए रोसिया मेन ये आमर ता मुंडे कौन लगी देख तथा मन गर्व ना कि सोधी दूसरी मत चलो से ये राकेश सियाड़े सियाड़े हापी हापी सोधी दूसरी मन मैंने मुझे मुंड को नौनी वर्षा ये रोसे कर बहुत हेल्प कर समस्त देवा
समर एडी खटाटा टेस्ट करो सांग ठीक अछि खटा लागा चलछि खटा बना चलछि टेस्ट करो जळि जीव खटा चलछि बनेला फोटो छे दे भाई अब जळि जीव मोबाइल जळि जीव चिकन रोसे चलछि चिकन है ये उसमें बड़ी पियाज पड़ेगा तक पेस्ट करे पेस्ट काफी पियाज पेस्ट है दोनों पियाज पेस्ट अच्छी है ये दबानेगा वहाँ पकड़ा होची रोसे चलछि काठरे हमर काठ भी सरी सरी आलानी ये लुडर सब मुंडा किछि काम करने एडे परशुराम पळे आसे का सोदा सुनिबो देखो ता मुंडो काम करने परशुराम रो से बाडे बगा को गलानी बाडे पे गलानी का गोटे का पळे लानी से ओही ओही ए पियाज ए मार दे ता मुंडो काम करने किछि सोदा सुनी से पळेला परशुराम देखो पळोचे रोसे एति हमर गुपचुप खाଇବା ଚାଲିଛି ସମସ୍ତଙ୍କର ମୋ ସାଙ୍ଗମାନେ ଏଠି ଅଛନ୍ତି ଏମାନେ ଜୟଦେବେ ମୋତେ ଗୋଟେ ଗୁପଚୁପ ଦେଲେ ରାଗ ନାହିଁ ତ ରେଡ଼ି ରେଡ଼ି ଠିକ୍ ଚଳିବ କାନ୍ଦିବି ନହେଲେ ଇଏ ଟିକେ ଭାଇ ଅନେ ଭାଇନା ଟିକେ ଅନେଇବି ଇଆଡ଼େ ରାକେଶ ଭାଇନା ଇଏ ଟିକେ ଗୁପଚୁପ ଖାଉଛନ୍ତି ଇଏ ଆଉ ଗୋଟେ ଦେଲେ କରନ୍ତୁ ଥ୍ୟାଙ୍କ ୟାର ଏ ଗବେ କମିଷ୍ଟ ବସୁଛନ୍ତି ମୋ ସାଙ୍ଗ ଏଠି ସମସ୍ତେ ଗୁପଚୁପ ଖାଆନ୍ତି ମୁଁ କିନ୍ତୁ ଭିତରେ ପଶିବି ଏ ବାଡ଼େ ଦେ ଯିବ ତ ଗୁପଚୁପ ଖାଆନ୍ତି ସମସ୍ତେ ଏଠି ଖାଇବ ମୋତେ କିଏ ଗୋଟେ ଖୋଇ ଦେଉନାହାନ୍ତି ଏତେ ଦୁଃଖ ଲାଗୁଛି ମୋତେ କିଏ କି ତୋତେ ଖୋଇ ଦେବ ରାକେଶଟା ମୋତେ ହେଲେ ଦେଇନି ମୋତେ ହଉ ରାକେଶଟା ଭୁଲି ଯାଉଛି ଆଉ ଏଠି ପାଣି ଦେଇଦିଅ ଶୁଖିଲା ଦିଅ ମୁଁ କିନ୍ତୁ ଦେଖାଯାଉନି ଚଳିବ ଆଉ ଦେଇଦେବ ଶୁଖିଲା ଗୋଟେ ଚାଲ ଦେଖିବା ରୋଷେଇ ପାଖରେ କେମିତି କ'ଣ ଚାଲିଛି ଆରେଞ୍ଜମେଣ୍ଟ ହେଇଛି अरे गीतटा बाजू टिके नाले गंडोला गरम रे इते गरम रे मशीन कोडिले या मुंडो काम कोन देखा पसम किछ काम कोन रागी जायछि मो ऊपर टिके रहिथा म 5 मिनिट देई खातु मते एठी रोसे कोन हेछि दर्शन एठी बसी काटि तई देखतो चिकनटा कोन मैरिनेट कोइ पे रखा जायछि रोसेटा केतरे जायछि देखंतु एठी ए भाई रोसे जायछि गीतरा बजा ना मैं कोइली गंडोळ हो कोइ देछि एरी तोर मोर गंडोळ हो गीत भी बाजिबे का चलो हम सेलिब्रिटी पाखे जिबा कल्पना इंस्टा रियल बनौछ चलो पळा मना कले केते दरा आई गुपचुप पाखे आसी गले आउ थरे मु यूट्यूब रे छाडी वायरल करी परशुराम बोधे 19 खाई सारे 100 टा हम परशुराम खाई सारे से कहते पेटीटा सरेबे पूरा मसला बढ़िया है गुपचुप जिते खाई पार आप मुझे 3टा खाई मो पेट फुल मो खाई पारि 3टा खाई मो पेट फुल पूरा बहुत गरम लगे चलो जा रोसिया पाखे नाच गब सब वीडियो छाड़ी आप देखिए चलो चिकेन सालट ये थुआई पत्र थुआई सुलोचना रोसे कर देख बाछी के एक्स्ट्रा रखी दौन एकला घर को नहीं जाए चिकेन पीस चिकेन बना चलती आसला चिकेन भात भी ये सब वर्षा अच्छा समस्ते मैंने हेल्प कर बहुत रोसे बेले बाड़ी बाड़ी देखो चिकेन जाड़ू चिकेन बाड़ू चिकेन बस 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 आग बस ଆପଣ ଟିକେ ଫିଲିଂଟା କୁହନ୍ତୁ ଭାଇ ନା ସାର୍ ଫିଲିଂଟା କୁହନ୍ତୁ କେମିତି ଖାଇବା ପାଇଁ ଆଗ ଆପଣଙ୍କୁ ବସେଇ ଦେଇଛନ୍ତି ଆମକୁ ଟିକେ ବସେଇଲେନି ହଁ ପଚାରିଲେନି
ଟିକେ ଭିଡ଼ିଓଟା ବନେଇ ସାରି ରାକେଶ ଟିକେ ଲୁଣ ଆଣିବେ ମୁଁ ଭିଡ଼ିଓ ବନଉଛି ରେଣ୍ଟୁ ଏଇଠି ବସିଛି କିରଣ ଚିକେନ୍ ନେଇଛନ୍ତି ଏଇଠି ତାମ୍ପଡ଼ ଗୋଟେ ଭାଇ ଆଣୁଛୁ ହେଲା ବ୍ୟସ୍ତ ହେବନି ମୁଁ ଭିଡ଼ିଓ ବନେଇ ସାରେ ବର୍ଷା ଇଆଡ଼େ ନଉନ ଏକଲା ସେ ରୋଷେଇ କରିଥିଲେ ଲାଜ କରୁଛନ୍ତି ତାଙ୍କୁ କଳ୍ପନା ଇଆଡ଼େ କଣ ହାପି ସବୁବେଳେ ଶୁଣାଲେ କଣ ସବୁ ବାହାରିଲେଣି ଯିବା ପାଇଁ ସବୁ ଯିବା ପାଇଁ